प्रयास कहते सामल हिंपारे पर सहित कथा कि बापा किए प्रकृत बापा किए तथ्यर तो आम कहल तीनो बाप मे भी आधिक थपारती आम तीनो बापा से पाइल प्रथम प्रफुल्ल सामल प्रथम बापा द्वितीय बापा है प्रदीप सामल और तृतीय बापा है सरोज सामल जे ये इडी रो रेड है कि ये जो कला पहाड़ को सुरक्षा दौची किए बर्तमान भद्रकवासी मनरे ये प्रश्न दिलीप राउतराय जी बर्तमान जिलापाल सी केवे जीवन ने केवे से जिलापाल हो नथिले एथर प्रथम थर भद्रक को जाइछन्ति सी कर्मचारी मानक डाक बाध्य करते केस अच्छे प्रयास कहते सामल ना सब केस आज उठे दिंतु आपत तो बीजेपी रु देखुली बार्ता जो आफिसर मैंने कथा शुणुना एवं भी जिलापाल बीजेडी कथार चली प्रफुल्ल सामल आगे निजे मनीष हो पारे तो जो रास्ता सी गले पिला रास्ता दे गले लोक भाव प्रफुल्ल सामल भल लोक पुओ लुलुटा अबाट को पड़ेगा कि मूल प्रफुल्ल सामल ही अबाटे जा बहु नेता बीजेडी से गाड़ी को गिफ्ट नहीं जथा संजय दास वर्मा भाई नेता मैंने ये पैसा बरपदारू दरमा न पाता बेले जाए गिफ्ट टेकर शाग माछ दर में बिक्री कराला क्या ना स्पर्श हस्पिटाल और त्रिष्णा स्क्रैच केपर भाई बिल्डर मान से पैसा गला प्रफुल्ल सामल और पर आकाउंट को कलेज को टाटे जाए प्रफुल्ल सामल से गोटे डायलग मटल जो प्रफुल्ल सामल मरी ना तेणु आम भी भद्रकवासी कहचु तदंत भी सरी ना बरपदा इंजीनियरिंग कॉलेज सरकारी ना बेसरकारी ए कथा को नहीं जिलावासी द्वंद्व कारण दीर्घ वर्ष हम गोटे निर्दिष्ट परिवार कॉलेज को निज पैतृक संपत्ति भाभी कोटि कोटि टंकार लुट तराज कर सरकार निदा विष्णु साजिंट आशा थी दीर्घ दिन जो बीजेडी शासन चलता विजु जनता दल सरकार चलता जेहेतु से परिवार से दलर सदस्य थिले तेणु नुआ सरकार आसवा पर लोक मानकर आशा थिला जे नुआ सरकार किसी कार्यानुष्ठान ने जो कॉलेज रु पानर भविष्य तैयारी हो कॉलेज रु किसी कर्मचारी मानकर परिवार रो पेट पोषण हो सरकार निश्चय तक दुख बुझे किंतु फल सुन हजार हजार छात्र एवं शह शह परिवार रो जे दुख बुझापी जो समाज सेवी जनक दीर्घ दस वर्ष हम लड़े कर लड़े करी थकीगले गोटे बड़ अभोग आनी बहुत हो गला एथर सीधा रास्ता को ओह्लबू अच्छा से समाज सेवी जनक ना विकास जेना सीधा सड़क सहित कथा बा दीर्घ दस वर्षर लड़े स्वप्न देखी थे जे हजार हजार छात्र केमी जो छात्र तैयारी कारखाना केमी भल पाठ पढ़े किसी परिवार प्रतिपोषण हो जगह आउ भद्रकर गौरव सुनाम बढ़े कि फल कौन मिलूँ आप धन्यवाद देवी प्रथम ये संचार टीवी ए आंदोलन को आउ टे आग को नापी जो उत्साह आमको आज दे कारण बहुत समय आम देखीचु बहुत न्यूज चैनल न्यूज नौकर कि कवरेज करना कौटा कौटी चापर रोचान कि आपण साहस को सलाम करुँ विगत दिन में आम सहित थे आई स्वप्न कथा कहले बरपदा इंजीनियरिंग कॉलेज जहाँ सरकारी ना बेसरकारी ओडिशा रे प्रथम सरकारी कॉलेज जहाँ सरकारी बेसरकारी को हवाक जामि होती ना 1957 मसीह ओडिशा तत्कालीन जी थे मुख्यमंत्री डॉक्टर हरकृष्ण महता भद्रक माटी रे एवं निज माटी रे ये कॉलेज को स्थापन करते 1957 मसीह पर्यायक्रमे 1962 मसीह कौन कारण बशत बंद हो जाता जहाँ पर भद्रक जननेता श्रीजुक्त जुगल पट्टनायक 1982 मसीह पुनर्जीवान्यास को करते आई कॉलेज रु जो लाभांश रोला से अनुदान रु आप शुणिले आश्चर्य भद्रक तीनो प्राइवेट कॉलेज जहाँ बर्तमान सरकारी हो जाए चरंपा कॉलेज भद्रक कॉलेज सॉरी भद्रक वुमेन्स कॉलेज और सालंदी कॉलेज ये लाभांश रु माने कर्मचारी को दरमा देलापर जो बलका पैसा रोला से तीनोटी कॉलेज चलूला कि आज दुख परितापर विषय वर्तमान ये दस वर्ष आंदोलन चली कर्मचारी मैंने दरमा पा ना तो पैसा जाऊँ कड़े आज्ञा जो कॉलेज जो मैंने कमिटी अच्छा बोध हुए ओडिशा विरल कि भारत बर्षर विरल एभली एक कॉलेज ना रे ऑडी बीएमडब्ल्यू भाया लग्जरीयस गाड़ी अच्छी तापर भी आपंकर कर्मचारी दरमा पा ना आप देखु आप गाड़ी लंबा लिस्ट मुझे आपको देदेवि आज 26 गाड़ी जो थे कि अच्छी प्रिंसिपल बीआईटी नाँ डायरेक्टर बीएससीडी नाँ
ଏବଂ ସୋସାଇଟିର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନାଁରେ। କଲେଜକୁ କେବଳ ଆଜ୍ଞା ଗୋଟେ ଆମ୍ବାସଡର କାର୍ ଯାଏ, ଏବେ ଗୋଟେ ବୋଲେରୋ ଯାଉଛି। ଏ ଅଡି, ପାଜେରୋ, ରେଞ୍ଜ ରୋଭର, ଆପଣଙ୍କର BMW, ଏସବୁ ଗାଡ଼ି କେବଳ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରୟାସକାନ୍ତି ସାମଲଙ୍କର ଯିଏ ଅଛନ୍ତି ସ୍ତ୍ରୀ ଅର୍ପିତା ଜେନା ବା ତାଙ୍କ ସାନ ଭାଇ ପ୍ରଣତିକାନ୍ତି ସାମଲ, ଏଇମାନେ ଏହି ପରିବାର ଗାଡ଼ିକୁ ଚଢ଼ିକି ବୁଲନ୍ତି। ଆଉ ବହୁ ନେତା ଏଠି BJDର ସେ ଗାଡ଼ିକୁ ଗିଫ୍ଟ ନେଇଛନ୍ତି, ଯଥା ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାମାନେ ଏ ପଇସା ବରପଦାରୁ ଦରମା ନ ପାଉଥିବା ବେଳେ ସେଠିକି ଯାଇଛି ଗିଫ୍ଟ ଟେକାରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭଣ୍ଡାରୀ ପୋଖରୀ ଯେଉଁଠି ପ୍ରଫୁଲ୍ଲ ସାମଲ ତିନି ତିନି ଥର ନିର୍ବାଚିତ ହେଲେ ସିଏ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, କିନ୍ତୁ କଲେଜ ପଇସା ଡୋନେସନ୍ ଦିଆହେଇଥିଲା କେଉଁଠିକି ନା ସଞ୍ଜୟ ଦାସ ବର୍ମାଙ୍କ ବ୍ରହ୍ମଗିରି ଏରିଆକୁ, ଅଞ୍ଚଳକୁ, ଯେ ଲକ୍ଷେ ଟଙ୍କା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ ଦିଆହେଇଛି। କାହିଁକି ଦିଆହେଇଥିଲା, ସଞ୍ଜୟ ଦାସ ବର୍ମାଙ୍କ ପ୍ରତି ଏତେ ଦରଦ କାହିଁକି? ଏଇଥିପାଇଁ କହୁଛି, ସଞ୍ଜୟ ଦାସ ବର୍ମା ସେତେବେଳେ SDD ମିନିଷ୍ଟର ଥିଲେ, ତାଙ୍କୁ ହାତ ବାରିଶ କରିକି ତା ଆନ୍ଦୋଳନ ଚାଲିଥିଲା, ତାକୁ ଭଣ୍ଡୋର କରିବା ପାଇଁ ତାଙ୍କଠୁ ଗୋଟେ ଚିଠି ଲେଖି ନେବା, ଏସବୁ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଥିଲା। ଯେତେବେଳେ କର୍ମଚାରୀ ସେଠି ଦୁଇ ଦୁଇ ଜଣ ସୁଇସାଇଡ୍ କରିଦେଲେଣି ଦରମା ବିନା, ସେତେବେଳେ ପୋଲିସକୁ ଦିଆହେଉଛି ବୋଲେରୋ ଏବଂ ବାଇକ୍ ଦିଆହେଉଛି ଗିଫ୍ଟ ପେଟ୍ରୋଲିଂ ପାଇଁ, କିନ୍ତୁ ସେଠି ମୋ କର୍ମଚାରୀଟି ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, ୟାଠୁ ଦୁଃଖ ଆଉ ପରିତାପର ବିଷୟ କ'ଣ କହିବା କୁହନ୍ତୁ। ଆପଣଙ୍କୁ ଗର୍ବ ଲାଗେନି, ଯେଉଁ କଲେଜ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି ସେ କଲେଜ ପଇସାରେ ତିନି ତିନୋଟି କଲେଜ ହେଇଥିଲା, ଆଉ ଭୁବନେଶ୍ୱରରେ ମଧ୍ୟ ସେହି କଲେଜର ଅନୁଦାନରୁ ମିଳୁଥିବା ଟଙ୍କାରୁ ଭୁବନେଶ୍ୱର ମଧ୍ୟ କୋଟି କୋଟି ଟଙ୍କାର ଜାଗା କିଣି କଲେଜ ତିଆରି କରାହେଇଥିଲା, ଆପଣଙ୍କୁ କ'ଣ ଗର୍ବ ଲାଗେନି? ଏଇଟା କେବଳ ମୋ ପାଇଁ ଗର୍ବ ନୁହଁ, ସବୁ ଭଦ୍ରକିଆଙ୍କ ପାଇଁ ଗର୍ବ, ଆଉ ଓଡ଼ିଶାର ଗର୍ବ ହେଉଛି ବରପଦା ଇଞ୍ଜିନିୟରିଂ କଲେଜ। କାରଣ ଭଦ୍ରକ ଜିଲ୍ଲା ହେଲା 1993 1957 ହେଉଛି ବରପଦା ଇଞ୍ଜିନିୟରିଂ କଲେଜ। ସେତେବେଳେ ବରପଦା ଇଞ୍ଜିନିୟରିଂ କହିଲେ ଲୋକ ଭଦ୍ରକ ଜାଣୁଥିଲେ, ମାଆ ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣି ଆଉ ବରପଦା କଲେଜ, ବରପଦା କଲେଜ କହିଲେ ଲୋକ ଭଦ୍ରକ ଜିଲ୍ଲାକୁ ଜାଣୁଥିଲେ, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ। ଆପଣ ଆଜି ଭୁବନେଶ୍ୱରରେ ଯେକୌଣସି ଗୋଟେ ଅଫିସ୍ ପଳାଇ ଯାଆନ୍ତୁ, କିଏ ନା କିଏ ଜଣେ ଇଞ୍ଜିନିୟର ସେଠି ବରପଦାର ଷ୍ଟୁଡେଣ୍ଟ ଥିବେ, EIC ହୁଅନ୍ତୁ, SC ହୁଅନ୍ତୁ, ଯେତେ ବଡ଼ ବଡ଼ ଅଫିସର ଯାଆନ୍ତୁ। ଆଉ ଯେଉଁ କଥା ଆପଣ କହିଲେ ତିନୋଟି କଲେଜ ହେଲା, ସେଇଟା ଗର୍ବ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋ କର୍ମଚାରୀଟି ଦରମା ପାଉନି, ଆତ୍ମହତ୍ୟା କରିଦେଉଛି, ସେ ପଇସାରେ ଏମାନେ ହେଲେ ଲକ୍ଜରିୟସ୍ ଗାଡ଼ି ଚଢ଼ିବେ, ଆଉ ଯେଉଁ ବରପଦା ପଇସାରେ ଏଠି ଭଦ୍ରକ ଏକାଡେମିକ ଟେକ୍ନୋଲୋଜି BAT ନାଁରେ ଯେଉଁ ଜମି କିଣା ହେଲା 32 ଏକରେ, ତାକୁ ଶାଗ ମାଛ ଦରରେ ବିକ୍ରି କରାହେଲା କାହାକୁ ନା ସ୍ପର୍ଶ ହସ୍ପିଟାଲ ଏବଂ ତ୍ରିଷ୍ଣା ସ୍କ୍ରାଇସ୍କେପର ଭଳି ବିଲ୍ଡରମାନଙ୍କୁ, ଆଉ ସେ ପଇସା ଗଲା ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାରର ଆକାଉଣ୍ଟକୁ, କଲେଜକୁ ଟଙ୍କାଟିଏ ଯାଇନି। ଦେଖନ୍ତୁ, ଉତ୍କଳ କେଶରୀ ଡକ୍ଟର ହରକୃଷ୍ଣ ମହତାବ ଭଦ୍ରକ ମାଟିର ପୁଅ, ଏ କଲେଜକୁ ପ୍ରତିଷ୍ଠା କରିଥିଲେ, ପରେ କ'ଣ ହେଲା ଏମିତି ଯେ ଗୋଟେ ନିର୍ଦ୍ଦିଷ୍ଟ ପରିବାର ହାତକୁ ଇଏ କଲେଜ ଚାଲିଗଲା, କେମିତି ଗଲା? ଦେଖନ୍ତୁ, ହରକୃଷ୍ଣ ମହତାବ ଏ କଲେଜକୁ କରିଥିଲେ, ମୁଁ ତ ଏ ସରକାରକୁ ଅନୁରୋଧ କରିବି, ଏବେ ବୋଧେ ତାଙ୍କର ବାର୍ଷିକ ଜୟନ୍ତୀ ପାଳନ କରୁଛି 128ତମ, ମୁଁ ଯେତିକି ତାଙ୍କୁ ଅଣଦେଖା କରାହେଇଥିଲା ଏ ସରକାର ତାଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ଆଜି ମୁଁ ଅନୁରୋଧ କରୁଛି ସରକାରକୁ, ହରେକୃଷ୍ଣଙ୍କୁ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ସେଇଟା ହିଁ ପ୍ରକୃତ ସମ୍ମାନ ହେବ ଯଦି ଏ କଲେଜଟିକୁ ଉଦ୍ଧାର କରିପାରିବେ। ହାତରେ ତିଆରି ହୋଇଥିବା ବରପଦା ଇଞ୍ଜିନିୟରିଂ କଲେଜ, ଯେଉଁ ଲକ୍ଷ୍ୟ ନେଇକି ସେ ଓଡ଼ିଶାରେ ଏକ କରିଥିଲେ ନିଜ ଜନ୍ମମାଟିରେ, ଯଦି ସେ କଲେଜକୁ ଉଦ୍ଧାର କରିବେ ତାହେଲେ ଜାଣିବୁ ଯେ ତାଙ୍କୁ ଇଏ BJP ଦଳ, BJP ସରକାର ହରେକୃଷ୍ଣ ମହତାବଙ୍କୁ ପ୍ରକୃତ ସମ୍ମାନ ଦେଉଛି। କାରଣ ବର୍ତ୍ତମାନ ଭର୍ତ୍ତୃହରି ମହତାବ ତାଙ୍କ ପୁଅ ଅଛନ୍ତି ସାଂସଦ, ସେ ଦଳରେ ମଧ୍ୟ ଅଛନ୍ତି, ସେଠି ସୀତାଂଶୁ ମହାପାତ୍ର ଯିଏ ଅଛନ୍ତି ଭଦ୍ରକର MLA, ଲୋକ ତାଙ୍କୁ ବାଛିଥିଲେ, ଇଙ୍କୁ ରିଜେକ୍ଟ କଲେ ED ଚଢ଼ଉ ପରେ, ଆଜି ସୀତାଂଶୁ ମହାପାତ୍ର ଚୁପ୍ କାହିଁକି? କ'ଣ ତାଙ୍କ ସହିତ ଏମିତି ଅସୁବିଧା ହୋଇଗଲା? ଯେଉଁ ଲୋକମାନେ ତାଙ୍କୁ 16,000 ଭୋଟରେ ଜିତେଇଲେ, BJP ଭଦ୍ରକରେ ଜିତିବା ସ୍ୱପ୍ନ, କାରଣ ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ମାଇନୋରିଟି କମ୍ୟୁନିଟି ଏରିଆ। ତାପରେ ଆପଣ ଦେଖନ୍ତୁ ଭଦ୍ରକର ବାକି 4 ନିର୍ବାଚନ ମଣ୍ଡଳୀରେ ଭୋଟ ମାରିଜିନ୍ ସବୁ ମିଶାଇଦେଲେ 12,000, କିନ୍ତୁ ଏକା ସୀତାଂଶୁ ମହାପାତ୍ର ଜିତିଛନ୍ତି, ଆଉ ସେ ହରେଇଛନ୍ତି କାହାକୁ, ଜଣେ ବର୍ଷିଆ ନେତା ପ୍ରଫୁଲ୍ଲ ସାମଲକୁ। ଏଇଟା ଛୋଟ କଥା ନୁହଁ, କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ ଯେ ଇଏ ତାଙ୍କ ସହିତ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ସେମିତି ଅଭିମନ୍ୟୁ ସେଠି ଯିଏ BJP ସାଂସଦ, ତାଙ୍କ ବାପା ଅର୍ଜୁନ ସେଠି ଲଢ଼ି ଲଢ଼ି ଲାଷ୍ଟକୁ ସେ ଚାଲିଗଲେ ଆରପାରିକୁ। ଅର୍ଜୁନ ସେଠି ଏ କଲେଜର ଫାଉଣ୍ଡର ମେମ୍ବର ଥିଲେ, ତାଙ୍କୁ GB ମେମ୍ବର ହଠାତ୍ ରାତି ଅଧିକା ବାହାର କରିଦେଇଥିଲେ ପ୍ରଫୁଲ୍ଲ ସାମଲ। କିନ୍ତୁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳର ସରକାର ଚାଲିଲା, ପ୍ରଫୁଲ୍ଲ ସାମଲ ଆଉ ତାଙ୍କ ଦୁଇ ପୁଅ, ତାଙ୍କ ବୋହୂ, ଏମାନେ ପୁରା କଲେଜକୁ କବ୍ଜା କରି ରଖିଲେ, ଆପଣ ସବୁ ନିରୁପାୟ ହେଲେ, ଆଶା ଥିଲା ନୂଆ ସରକାର ଆସିବ, କିଛି ଲୋକଙ୍କୁ ନ୍ୟାୟ ମିଳିବ, କିନ୍ତୁ ଯିଏ ଲୁଟେରା, ଯିଏ ଅପରାଧୀ, ସିଏ ତ ବର୍ତ୍ତମାନ ଆପଣଙ୍କ ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ସିଏ ଲୁଚି ଲୁଚି ଭେଟୁଛନ୍ତି, ଆଉ ତାଙ୍କୁ କୁଆଡ଼େ ସୁରକ୍ଷା ଦେଉଛନ୍ତି, ଫଟୋ ଉଠାଉଛନ୍ତି, ଫୁଲତୋଡ଼ା ଧରି ପୋଜ୍ ଦେଇ ଫଟୋ ଉଠାଉଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ନୁହଁ?
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଯୁବମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଆମେ ତାଙ୍କୁ ଭେଟିଛୁ। ଭଦ୍ରକ ପାଇଁ ଯେତିକି ଗର୍ବର ବିଷୟ ଆମର ଥିଲା କଲେଜ, ବର୍ତ୍ତମାନ ସେତିକି ଗର୍ବ ଯେ ଆମେ ଭଦ୍ରକରୁ ପଠାଇଲୁ MLA କାହାକୁ, ସୀତାଂଶୁ ମହାପାତ୍ର BJP ରୁ, ସାଂସଦ ଅଭିମନ୍ୟୁ ସେଠୀ, ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜ୍ୟସଭାପତି ମନମୋହନ ସାମଲ। ଆଉ ଭର୍ତ୍ତୃହରି ମହତା ଭଦ୍ରକ ମାଟିର ସନ୍ତାନ, ଯିଏକି କଟକରୁ ଅଛନ୍ତି ସାଂସଦ। ପାଞ୍ଚ ପାଞ୍ଚ ଜଣ ଏ ସରକାରୀ ଦଳର ଥିଲା ପରେ ଯେ ଇଏ ED ରୁ ରେଡ୍ ହେଇକି ଏଇ ଯେଉଁ କଳା ପାହାଡ଼କୁ ସୁରକ୍ଷା ଦେଉଛି କିଏ, ବର୍ତ୍ତମାନ ଭଦ୍ରକବାସୀଙ୍କ ମନରେ ଏ ପ୍ରଶ୍ନ। ଭଦ୍ରକବାସୀ ଦେଖନ୍ତୁ, କେବଳ ସଂଗ୍ରାମୀ ମାଟି ବା ସ୍ୱାଭିମାନୀ ମାଟି ନୁହଁ, ପ୍ରତ୍ୟେକ ଭଦ୍ରକିଆ ସେତିକି ସମ୍ବେଦନଶୀଳ ଆଉ ସଚେତନ। ନହେଲେ ଆପଣ ଦେଖନ୍ତୁ, ତିନୋଟି ପ୍ରମୁଖ ରାଜନୈତିକ ଦଳର ନେତାମାନେ ସେଠି ହାରିନଥାନ୍ତେ, ବା ସୂର୍ଯ୍ୟବଂଶୀ ସୁରଜ ଭଳିଆ ଜଣେ ଯୁବ ବ୍ୟକ୍ତିଙ୍କୁ ଯିଏକି ବାଇ ଇଲେକ୍ସନ୍ ସରକାର ଥିଲାବେଳେ ଜିତିନଥାନ୍ତା, କାରଣ ଭଦ୍ରକ ସେତିକି ସଚେତନ। ଆଉ ଏମାନେ ଯଦି ଆଜିକା ଡେଟ୍ରେ ଯଦି ଲୁଚି ଲୁଚି ଫଟୋ ଉଠାଇବେ, ନିଜର ରାଜନୈତିକ ଫାଇଦା ପାଇଁ ତାଙ୍କ ସହିତ ସନ୍ଧି କରିବେ, ଏହାର ଜବାବ ନିଶ୍ଚୟ ଭଦ୍ରକବାସୀ ଦେବେ। ଆଉ ଆଗାମୀ ଦିନ ଏ ଆନ୍ଦୋଳନ ତୀବ୍ରରୁ ଆହୁରି ତୀବ୍ରତର ହେବ। ଆମେ ଆଜି ପ୍ରେସ୍ ମିଟ୍ କରି କହିଛନ୍ତି, 7 ଦିନ ଭିତରେ ସରକାର ଏକ କର୍ଣ୍ଣପାତ ନ କରନ୍ତି, ଯଦି ଏହାର ସମାଧାନ ବାଟ ନ ଖୋଲନ୍ତି, ଆମେ ଆସନ୍ତା 9 ତାରିଖଠୁ ଲୋୟର PMGରେ ବିଧାନସଭା ପାଇଁ ଘେରଉ ଏବଂ ଧାରଣା କରିବୁ। ଆଉ ଆଗାମୀ ଦିନରେ ଭଦ୍ରକବାସୀ ପ୍ରତ୍ୟେକ ଭଦ୍ରକିଆ ରାଜରାସ୍ତାକୁ ଓହ୍ଲାଇବେ। ଦେଖନ୍ତୁ, ଯେଉଁ କରିତକର୍ମା ଲୁଟେରା ଜଣଙ୍କ କଥା କହୁଛନ୍ତି, ସେ ଲୁଟେରା ଜଣଙ୍କୁ ନିର୍ବାଚନ ପୂର୍ବରୁ ED ଜେରା କରିଥିଲା, ଘଣ୍ଟା ଘଣ୍ଟା ED ଅଫିସରେ ତାଙ୍କୁ ବସା ହେଇଥିଲା। ଯୁବମନ୍ତ୍ରୀ କ'ଣ ଜାଣିପାରିଲେନି ଇଏ ଜଣେ ଲୁଟେରା ବୋଲି ତାଙ୍କ ସହିତ ଫଟୋ ଉଠାଉଥିଲେ? ଟିକେ ଖରାପ ଲାଗିଲାନି ଫଟୋ ଉଠାଇବା ପୂର୍ବରୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେଉଁ ନେତା ଏତ ED ରେଡ୍ କଲା, 10 ବର୍ଷ ହେଲାଣି ପ୍ରଫୁଲ୍ଲ ସାମଲ କ'ଣ, ପ୍ରଫୁଲ୍ଲ ସାମଲ ପୁଅ ଆଉ ପରିବାର କ'ଣ ପୁରା ଓଡ଼ିଶା ଜାଣିସାରିଛି। ସିଏ ଗୋଟେ ଭଣ୍ଡ ସାରଥୀ ଭଳିଆ ଲୋକଙ୍କୁ ଭଣ୍ଡଉଥିଲେ ଯେ ଏ କଲେଜଟି ମୁଁ କରିଛି। ଲୋକ ଭାବୁଥିଲେ, ଆଚ୍ଛା ବରପଦା କଲେଜ, ଏଇଟା ପ୍ରଫୁଲ୍ଲଙ୍କ କଲେଜ। କିନ୍ତୁ 2015ରେ ଯେତେବେଳେ ସେ ବୋମା ମାଡ଼ ଯିଏ କରିପାରୁଛି, ଆଜିକା ଡେଟ୍ରେ ସେ FIR ମଧ୍ୟ, ସେ ବେଲ୍ରେ ଅଛନ୍ତି ସେ କେସ୍ରେ, 500 ଲୋକଙ୍କୁ ନେଇକି ଯିଏ କର୍ମଚାରୀ ଉପରକୁ ବୋମା ମାଡ଼ କରିପାରୁଛି, ପ୍ରଫୁଲ୍ଲ ସାମଲଙ୍କ ପୁଅ ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, କହୁଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ପ୍ରେସିଡେଣ୍ଟ। ନିର୍ବାଚନ ସମୟରେ ଇସ୍ତଫା ଦେଇଥିଲେ? ନିର୍ବାଚନ ସମୟରେ ସେ ବହୁତ ଥର ଇସ୍ତଫା, ଏମିତି ଯେତେବେଳେ ନିଜେ ବଞ୍ଚିବା ପାଇଁ ଆସେ, 2015ରେ ବୋମା ମାଡ଼ରେ ଯେତେବେଳେ FIR ହେଲା ସେତେବେଳେ ସେ ଇସ୍ତଫା ଦେଇଥିଲେ, ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କଲେ ଆଜ୍ଞା ଆମେ ଛାଡ଼ି ଦେଉଛୁ। ପୁଣି ବ୍ୟାକ୍ଡୋର୍ ଦେଇକି, ଯେମିତି ସଞ୍ଜୟ ଦାସଙ୍କ କଥା କହୁଥିଲେ, ଗାଡ଼ି ଆଉ କିଛି ପଇସା ଦେଇକି ପଶିଗଲେ। ପୁଣି ନିର୍ବାଚନ ସମୟରେ ଟିକେଟ୍ କାଳେ କଟିଯିବ, ED ର ଡରରେ ସେ କ'ଣ କଲେ ନା ଇସ୍ତଫା ଦେଇଦେଲେ। ପୁଣି ଏବେ ଆମେ ଦେଖୁଛୁ ହାଇକୋର୍ଟରେ ଯେଉଁ ଏବେ କେସ୍ ଚାଲିଛି, ତା ଦେହରେ ପ୍ରେସିଡେଣ୍ଟ ହିଁ ନିଜେ ସାଇନ୍ କରିଛନ୍ତି। ତେଣୁ ଇଏ ହେଉଛି ତାଙ୍କର ବାରମ୍ବାର, ଇଏ ହେଉଛି ବହୁରୂପୀ ଅଣ୍ଡୁଅ। କିନ୍ତୁ ଦୁଃଖର ବିଷୟ ଯେ BJP ନେତାମାନେ କେମିତି ତାଙ୍କୁ ସେଲ୍ଟର ଦେଉଛନ୍ତି, ଆଉ ତା'ଠୁ ଦୁଃଖର ବିଷୟ ବର୍ତ୍ତମାନ ଯିଏ ଯାଇଛନ୍ତି ଜିଲ୍ଲାପାଳ ଆପଣଙ୍କର ଦିଲ୍ଲୀପ ରାଉତରାୟ, ପୂର୍ବରୁ BJD ସରକାର ଥିଲାବେଳେ ଆମ ଆନ୍ଦୋଳନ ଏତେ ତୀବ୍ରତର ହୋଇଥିଲା ଯେ 3 ବର୍ଷ ପାଇଁ କଲେକ୍ଟରଙ୍କୁ ଇଣ୍ଟରିମ୍ କମିଟି କରି ଦାୟିତ୍ୱ ଦିଆହେଇଥିଲା। ସୁରୁଖୁରୁରେ କଲେଜ ହୋଇଥିଲା, ଆମେ ଦରମା ଟାଇମ୍ ରୁ ଟାଇମ୍ କର୍ମଚାରୀମାନଙ୍କୁ ଦେଇପାରୁଥିଲୁ, ଏବଂ 2.5 କୋଟି ଟଙ୍କା ଲାଭ କଲେକ୍ଟରଙ୍କୁ ଦେଇକି ଆସିଲୁ କଲେଜ ଛାଡ଼ିଲା ବେଳେ, ଯେତେବେଳେ କୋର୍ଟରୁ ଅର୍ଡ଼ର ହେଲା। କିନ୍ତୁ ବର୍ତ୍ତମାନ ସେ ସେବେଠୁ ବାରମ୍ବାର କହୁଛନ୍ତି, ଆଜି ଯଦି ଲସ୍ ହେଉଛି ତୁମର ଅସୁବିଧା କ'ଣ ଅଛି ଛାଡ଼ିବା ପାଇଁ? ସେ ଯେଉଁ କି କ୍ରିମ୍ ଖାଇଛନ୍ତି ତୁମେ ଛାଡ଼ିପାରୁନ କ'ଣ? ଭଦ୍ରକରେ ଆଉ କେହି ସେମିତି ବ୍ୟକ୍ତି ନାହାନ୍ତି ନା, କେହି ସୋସାଇଟି କରିକି ଚଲାଇ ପାରିବେନି? ଆମର ଦାବି ରହୁଛି ସରକାର ପାଇଁ, ଆଇଦର ସରକାର ନିଅନ୍ତୁ ନହେଲେ କୁ କଲେକ୍ଟରକୁ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଦିଲ୍ଲୀପ ରାଉତରାୟ ଯିଏ ବର୍ତ୍ତମାନ ଜିଲ୍ଲାପାଳ, ସିଏ କେବେ ତାଙ୍କ ଜୀବନରେ କେବେ ସେ ଜିଲ୍ଲାପାଳ ହୋଇନଥିଲେ, ଏଥର ପ୍ରଥମ ଥର ଭଦ୍ରକକୁ ଯାଇଛନ୍ତି। ସିଏ କର୍ମଚାରୀମାନଙ୍କୁ ଡାକିକି ବାଧ୍ୟ କରୁଛନ୍ତି, ଆପଣମାନେ ଯେତେ କେସ୍ ଅଛି ପ୍ରୟାସ କାନ୍ତି ସାମଲ ନାଁରେ ସବୁ କେସ୍ ଆପଣ ଉଠାଇ ଦିଅନ୍ତୁ, ଯେଉଁ ଦରମା 17 ମାସର ବାକିଆ ଅଛି ତାକୁ ଆପଣ 2025ରୁ 50% ଅଧା ଅଧା କରିକି ଆମେ ଦେବୁ। ଜଣେ ଜିଲ୍ଲାପାଳ ଏକଥା କହୁଛନ୍ତି, ଆଉ ତାଙ୍କୁ କେମିତି ଜିଲ୍ଲାପାଳ ସାହସ କେମିତି, ଏ ସରକାରରୁ ସେ କିଛି ସପୋର୍ଟ ପାଉଛନ୍ତି, ତେଣୁ ତାଙୁ କିଏ ସପୋର୍ଟ ଦେଉଛି? ଇଏ ସୀତାଂଶୁ ମହାପାତ୍ର ଭଦ୍ରକ MLA ଦେଉଛନ୍ତି ନା ଅଭିମନ୍ୟୁ ସେଠୀ ସାଂସଦ ଦେଉଛନ୍ତି ନା ଯୁବମନ୍ତ୍ରୀ ଦେଉଛନ୍ତି? ତାକୁ ଭଦ୍ରକବାସୀ ଦେଖୁଛନ୍ତି, ଆଉ ତାର ଜବାବ ଆଗାମୀ ଦିନରେ ଆପଣ ଦେଖିବେ କେମିତି ଆନ୍ଦୋଳନରେ ଆମେ ଦେବୁ। ଆଚ୍ଛା, ଜିଲ୍ଲାପାଳ ଏଭଳିଆ ଧୃଷ୍ଟତା କରିବାର କାରଣ କ'ଣ ୟା ପଛରେ? ଯେଉଁଠି ହଜାର ହଜାର ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେଉଛି, ଜିଲ୍ଲାପାଳ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ନେଉଛନ୍ତି? ଦେଖନ୍ତୁ, ଜିଲ୍ଲାପାଳ ସିଏ ଏବେ ହେଲେ, ମୁଁ ଭାବୁଛି ଏବେ ତାଙ୍କୁ ବୟସ ବୋଧେ 57 କି 58 ହେଇଥିବ, ତାଙ୍କ ଚାକିରି କାଳରେ 24 ବର୍ଷ ପଳାଇଲା BJD ସରକାର ଚାଟୁକାରିତା କରିକରି, କେଉଁଠି ନା କେଉଁଠି ସେ ପ୍ରଫୁଲ୍ଲ ସାମଲଙ୍କର ଚାଟୁକାରିତା କରୁଥିଲେ। ସିଏ ଏବେ ଭୁଲି ଯାଇଛନ୍ତି କି କ'ଣ, ଯେ ସରକାର ଚେଞ୍ଜ ହେଇଗଲାଣି କିନ୍ତୁ ମୁଁ ସେ BJDରେ ଅଛି, ବା ତାଙ୍କୁ ଏଠି କିଏ ସେମିତି ଯେଉଁ କହୁଛନ୍ତି ଆପଣ ତ BJDର, ମୁଁ ଦେଖୁଥିଲି ବାର୍ତ୍ତା ଯେଉଁ ଆସିଛି ଯେ ଅଫିସରମାନେ ତାଙ୍କ କଥା ଶୁଣୁନାହାନ୍ତି, ତା'ମାନେ ଏବେ ବି ଜିଲ୍ଲାପାଳ BJD କଥାରେ ଚାଲିଛନ୍ତି, ତାକୁ ବି ଧ୍ୟାନ ଦେବା ଦରକାର ଏ ସରକାର ଆଉ ଯେଉଁମାନେ BJPର ନେତାମାନେ ରହିଲେ, ଯେ କଲେକ୍ଟର କାହା କଥାରେ ଏ ଦୁଷ୍ଟତା
କରୁଛନ୍ତି କରୁଛନ୍ତି ନା କିଛି ଲୋଭ ଅଛି ନିଶ୍ଚୟ ଲୋଭ ନିଶ୍ଚୟ ଅଛି ଯେମିତି ପୂର୍ବରୁ ଥିଲେ ଆପଣଙ୍କର ଏସ୍ପି ରାଜେଶ ପଣ୍ଡିତ ଆମେ ଯେଉଁ ଏତଲା ଦେଇଥିଲୁ ସେ ତାକୁ କ୍ଲୋଜ୍ କରିଦେଲେ ଯେ ଏଫ୍ଆଇଆର୍ କିଛି ନାହିଁ ଯେଉଁ ରାଜେଶ ପଣ୍ଡିତ ବୋଧେ ପରେ ସସ୍ପେଣ୍ଡ ହୋଇଥିଲେ ସେ ତାଙ୍କର ଏସ୍ପି ଯେଉଁ କରୋନା ପିରିୟଡ଼ ଭିତରେ ଆମର ଏତଲା ସବୁ କ୍ଲୋଜ୍ କରିଦେଇକି ଆସିଲେ ସେମିତି ଦିଲ୍ଲୀପ ରାଉତରାୟ କ'ଣ କରୁଛନ୍ତି ତା ଭିତରକୁ ପଶିଲେ ଜଣାପଡ଼ିବ ନିଶ୍ଚୟ ବାହାରିବ ଆଜ୍ଞା ଆଚ୍ଛା ପ୍ରଫୁଲ୍ଲ ସାମଲଙ୍କ ଯେଉଁ କଲେଜଟିକୁ ମହତାବଙ୍କ ଦ୍ୱାରା ପ୍ରତିଷ୍ଠା କରାହୋଇଥିଲା କିଛି ଦିନ କିଛି ବର୍ଷ ପରେ ଭଦ୍ରକର ଲୋକପ୍ରିୟ ନେତା ଯୁଗଳ ପଟ୍ଟନାୟକ ମଧ୍ୟ ତାକୁ କିଛି ଅନୁଦାନ କରାଇଥିଲେ ଏବଂ ଆଗକୁ ବଢ଼ାଇଥିଲେ କେଉଁ ଷଡ଼ଯନ୍ତ୍ର କରି ପ୍ରଫୁଲ୍ଲ ସାମଲ ସେ କଲେଜକୁ ହାତେଇଲେ ଏବଂ ତାଙ୍କ ପରିବାର ଅକ୍ତିଆରରେ ସେ କଲେଜକୁ ରଖିଲେ ଦେଖନ୍ତୁ ଯେତେବେଳେ 1990 ଜନତା ଦଳ ପ୍ରଥମେ ସରକାରକୁ ଆସିଲା ସେତେବେଳେ ପ୍ରଫୁଲ୍ଲ ସାମଲ ଜବରଦସ୍ତ ବାଧ୍ୟ କଲେ ଯେଉଁମାନଙ୍କୁ ଯୁଗଳ ପଟ୍ଟନାୟକ କେବେ ସେ କଲେଜରେ କୌଣସି ପୋର୍ଟଫୋଲିଓରେ ନାହାନ୍ତି କି ବା ନଥିଲେ ବା ହରେକୃଷ୍ଣ ମହତାଙ୍କ ପରିବାରରୁ କେହି ନଥିଲେ ଇଏ ଗୋଟିଏ ଲୋକ ଯିଏକି ନିଜେ ପଶିଲେ ଏବଂ ପରିବାରକୁ ପୂରେଇଲେ କେମିତି ପୂରେଇଲେ ନା ସେତେବେଳେ ଲୋକାଲ ଏମ୍ଏଲ୍ଏ ଯିଏ ରହିଲେ କହିଲେ ଯେ ଲୋକାଲ ଏମ୍ଏଲ୍ଏ ଚେୟାରମ୍ୟାନ୍ ରହିବ ତାପରେ ସେ ଆମେଣ୍ଡମେଣ୍ଟ ବାଇଲ ସବୁ ରାତାରାତି ଚେଞ୍ଜ କରି 2000 ଆପଣଙ୍କର ବୀରେନ ପଲ୍ଲୀ ଜିତିଥିଲେ ଇଏ ହାରିଗଲେ ତାପରେ ଗୋଟେ ସେମିତି ଆମେଣ୍ଡମେଣ୍ଟ ବାଇଲ ଚେଞ୍ଜ କଲେ ସୋସାଇଟି କଲେ ତାପରେ 2007 ନିଜ ପୁଅକୁ ପୁରେଇଲେ ସେଠି ପୁଣି ଅର୍ପିତା ଜେନା ଯିଏ ପ୍ରୟାସକାନ୍ତି ସାମଲଙ୍କର ସ୍ତ୍ରୀ ଏବଂ ପ୍ରଫୁଲ୍ଲ ସାମଲଙ୍କ ବୋହୁ ତାଙ୍କୁ କଲେ ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ତାଙ୍କ ସାନ ପୁଅ ଯିଏ ଭଣ୍ଡାରୀ ପୋଖରୀ ବ୍ଲକ ଚେୟାରମ୍ୟାନ୍ ଥିଲେ ପ୍ରଣତିକାନ୍ତି ସାମଲ ଓରଫ ଜୁଲୁ ତାଙ୍କୁ ସେଠି କ'ଣ କଲେ ନା ଟ୍ରେନିଂ ପ୍ଲେସମେଣ୍ଟ ଅଫିସର ଆପଣ ଦେଖିବେ କେତେ କେତେ ଦରମା ସବୁ ସେମାନଙ୍କ ନାଁରେ ଯାଇଛି ଆଉ ପ୍ରଫୁଲ୍ଲ ସାମଲ ନିଜେ ଦସ୍ତଖତ କରିକି ବିଙ୍ଗ ଏ ପ୍ରେସିଡେଣ୍ଟ ଆଣ୍ଡ ଚେୟାରମ୍ୟାନ୍ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ମାନେ ପୁରା ପରିବାର କଣ୍ଟ୍ରୋଲ ହେଇକି ଚାଲିଥିଲା ତାଙ୍କ ପୁଅ ବୋହୁକୁ ଯିଏ ନମସ୍କାର ନ କରିବା ଯିଏକୁ ସସ୍ପେଣ୍ଡ ତାକୁ ବାହାର କରିଦେ ଏସବୁ ଦୌରାତ୍ମ୍ୟ ବଢ଼ିଲା ବାଧ୍ୟ ହୋଇକି ଏହି ଆନ୍ଦୋଳନ 2014 ମୁଣ୍ଡ ଟେକିଲା କଲେଜରେ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଆପଣ ଅନୁମାନ ନେଉଛୁ ଅନୁମାନ କରୁଛନ୍ତି ପାଖାପାଖି ଅନୁମାନ ନୁହଁ ଯାହା ଆମ ପାଖରେ ତଥ୍ୟ ଅଛି 220 କୋଟି ଜମି ଘୋଟାଲା ହେଇଛି ଯେଉଁ ଜମିକି କୋଉଠି ଆସିକି ସେଠି ବରପଦା ଏକାଡେମିକ ଟେକ୍ନୋଲୋଜି ନାଁରେ କିଣା ହେଇକି ପୁଣି ତାକୁ ବିକ୍ରି ହେଇଛି ତାକୁ ଛାଡ଼ି ଗାଡ଼ି ଏବଂ ଆଡମିସନ ପଇସା ଯାହା ଅଛି କେତେ ଖଣ୍ଡ ଗାଡ଼ି କଲେଜ ପଇସାରେ ପ୍ରୟାସକାନ୍ତି ସାମଲ ନେଇଛନ୍ତି ମୋଟାମୋଟି ଆମ ପାଖରେ ଯାହା ତଥ୍ୟ ଅଛି 26 ଖଣ୍ଡ ତାଠୁ ଆହୁରି ଅଧିକ ଥିବ ଆମ ପାଖରେ ଯାହା ତଥ୍ୟ ଅଛି 26 ଖଣ୍ଡ ଗାଡ଼ି ଅଛି ଦୁର୍ନୀତି ଏହି ସ୍ତରକୁ ଯାଇଛି ବର୍ତ୍ତମାନ ଦୁର୍ନୀତି ଏହି ସ୍ତର ନୁହଁ ତାଠୁ ଅଧିକ ଅଛି କେଉଁ କେଉଁ ନେତାମାନେ ସେଠୁ ନେଇଛନ୍ତି ଥାର୍ଡ଼ ଫ୍ଲୋର୍ ବିଜେଡ଼ି ସରକାର ଥିଲାବେଳେ ଥାର୍ଡ଼ ଫ୍ଲୋର୍ରେ ବି କିଛି ନେତା ସେଠୁ ପଇସା ନେଇଛନ୍ତି ଗାଡ଼ି ବି ନେଇଛନ୍ତି ବହୁତ ପ୍ରକାର ସେଥିପାଇଁ ତ ତାଙ୍କୁ ସୁରକ୍ଷା ଦେଇକି ଇଡି ରେଡ୍ ପରେ ବି ଟିକେଟ୍ ତାଙ୍କୁ ମିଳିଲା କେଉଁ କେଉଁ ଗାଡ଼ି କେଉଁ ପ୍ରକାର ଲକ୍ଜୁରିୟସ୍ ଗାଡ଼ି କିଣିଛନ୍ତି ଏମାନେ ଆପଣଙ୍କର ଅଡି BMW ପାଜେରୋ ରେଞ୍ଜ ରୋଭର ଇଏ ରହିଲା ଲକ୍ଜୁରିୟସ୍ ଗାଡ଼ି ଏସବୁ ଗାଡ଼ି 2-3 ଲେଖା ଥିଲା ବାକି ଆଉ ଆପଣଙ୍କର ଯେମିତି ରହୁଥିଲା ସେ ନିଶାନ ଟେରାନୋ ଆଉ ଏସବୁ ଗାଡ଼ି ଡିଟେଲ୍ 26 ଗାଡ଼ିର ଲିଷ୍ଟ ଅଛି ଆଚ୍ଛା ଭଦ୍ରକ ଇଞ୍ଜିନିୟରିଂ କଲେଜ ବରପଦା ଇଞ୍ଜିନିୟରିଂ କଲେଜ ଟଙ୍କାରେ ଭୁବନେଶ୍ୱର କିଛି ଜାଗା ହୋଇଥିଲା ଏବଂ କଲେଜ ମଧ୍ୟ ପ୍ରତିଷ୍ଠା ହୋଇଥିଲା ସେ କଲେଜର ସ୍ଥିତି ଏବେ କ'ଣ ଭଦ୍ରକ ଏକାଡେମିକ ଟେକ୍ନୋଲୋଜି ଯେଉଁଟା 2011 ସେମାନେ ସ୍ଥାପିତ କରିଥିଲେ ଗୋଟେ ବର୍ଷ ପରେ ବନ୍ଦ କରିଥିଲେ ସେ କିଣିଥିଲେ ହିଁ କେବଳ ଜମି ସ୍କାମ୍କୁ କରିବା ପାଇଁ ଯେଉଁଠି ଆପଣ ଆଜିକା ଦିନରେ ଯେଉଁ କଣ୍ଟାବେଡ଼ରେ ଆପଣଙ୍କର ହେଇଛି ସ୍ପର୍ଶ ହସ୍ପିଟାଲ ସେଇଟା ସମ୍ପୂର୍ଣ୍ଣ ବରପଦା ଜାଗା ଉପରେ ହେଇଛି ଏବଂ ତ୍ରିଷ୍ଣା ସ୍କାୟସ୍କ୍ୟାପର୍ ଯେଉଁ କରିଛି ସ୍ପ୍ରିଙ୍ଗ ସିଟି ତ ଯେଉଁମାନେ ଏ ଚ୍ୟାନେଲ ମାଧ୍ୟମରୁ ଜଣେଇଲେ ଯେଉଁମାନେ ସେଠି ଘର ବା ଫ୍ଲାଟ୍ କିଣିଥିବେ ଟିକିଏ ଦେଖି ଚାହିଁ କରୁଥିବେ କାରଣ ସେ ଇଡି ସ୍କାନର୍ରେ ସେ ଅଛି କେତେବେଳେ ବି କିଛି ହେଇପାରେ ଆଉ 26 ଫ୍ଲାଟ୍ ଏ ବାବୁମାନେ ମାନେ ପ୍ରଫୁଲ୍ଲ ସାମଲ ପରିବାର ଏମାନେ ଯେଉଁ ଡିଲ୍ ହେଇଛି ସେ କାଗଜ ଆମର 26 ଫ୍ଲାଟ୍ ଏମାନେ ଗିଫ୍ଟ ଆକାରରେ ନେଇଛନ୍ତି କଲେଜ ନାଁରେ ଯେ କଲେଜକୁ ଆଉ ଆଜିକା ଡେଟ୍ରେ 5,37,00,000 ଟଙ୍କା ତ୍ରିଷ୍ଣା ସ୍କାୟସ୍କ୍ୟାପର୍ କଲେଜକୁ ଫେରିବ ଯାହା ତଥ୍ୟ ଆମ ପାଖରେ ଅଛି ପ୍ରଫୁଲ୍ଲ ସାମଲଙ୍କ ଭଳି ଜଣେ ନେତା ଦୀର୍ଘ ଦିନ କ୍ଷମତାରେ ରହିଲେ ବହୁ ବିଭାଗର ମନ୍ତ୍ରୀ ହୋଇଛନ୍ତି ତାଙ୍କ ପିଲାମାନଙ୍କୁ କ'ଣ ସେ ମଣିଷ କରିପାରିଲେନି ଆଉ ତାଙ୍କୁ ଏତେ ଅଭାବ ହେଲା ଯେ ଏଇ ଯେଉଁ ଗୋଟେ ଅନୁଷ୍ଠାନର ପଇସାଟାକୁ ସେମାନେ ଲୁଟ୍ କରିଦେଲେ ପ୍ରଫୁଲ୍ଲ ସାମଲ ପିଲାମାନଙ୍କ କଥା ମୁଁ ତ ଆଗେ କହୁଛି ପ୍ରଫୁଲ୍ଲ ସାମଲ ଆଗେ ନିଜେ ମଣିଷ ହୋଇପାରିଲେନି ତ ଯେଉଁ ରାସ୍ତାରେ ସିଏ ଗଲେ ପିଲାମାନେ ସେଇ ରାସ୍ତା ଦେଇ ଗଲେ ଲୋକ ନୁହଁ ହେଉଛନ୍ତି ପ୍ରଫୁଲ୍ଲ ସାମଲ ଭଲ ଲୋକ ଥିଲେ ତା ପୁଅ ଲୁଲୁଟା ଅବାଟକୁ ପଳେଇଲା କିନ୍ତୁ ମୂଳରୁ ପ୍ରଫୁଲ୍ଲ ସାମଲ ହିଁ ଅବାଟରେ ଯାଇଛନ୍ତି ଆପଣ କୁହନ୍ତୁ ଆଜିକା ଡେଟ୍ରେ କିଟ୍ କିମ୍ସ କେଉଁଠି ପହଞ୍ଚିଛି ଅଚ୍ୟୁତ ସାମନ୍ତଙ୍କୁ ବୟସ 60 ବର୍ତ୍ତମାନ ବରପଦା ଇଞ୍ଜିନିୟରିଂ କଲେଜର ବୟସ ହେଉଛି 67 1997 କିଟ୍ ଆରମ୍ଭ ହେଲା ଆଜିକା ଡେଟ୍ରେ ଦେଖନ୍ତୁ 27 ଭିତରେ କେଉଁଠି ପହଞ୍ଚି ବରପଦା ଇଞ୍ଜିନିୟରିଂର 67 ଭିତରେ ପହଞ୍ଚି ପାରି ନାହିଁ ପ୍ରଫୁଲ୍ଲ ସାମଲ 90 ମନ୍ତ୍ରୀ ଅଛନ୍ତି ସେ କେବେ ଚାହିଁନାହାନ୍ତି ଯେ କଲେଜକୁ ମୁଁ ଆଗକୁ ନିଏ କାହିଁକି ଚାହିଁନାହାନ୍ତି ଜେନାକୁ ଆଗକୁ ନେଲେ ସମସ୍ତଙ୍କ ନଜର ରହିବ ସମସ୍ତେ ପୁଣି ଭାଗ ମାଗିବେ ତେଣୁ ଯାହା ହେଲେ ଏକୁଟିଆ ଖାଇଲେ ଏକା ବିକିଲେ ସବୁ କଲେ
ସେଠି ମେଡିକାଲ କଲେଜ ହେଇପାରିଥାନ୍ତା, ସେଠି ଆଉ ବହୁ ଅନୁଷ୍ଠାନ ହେଇପାରିଥାନ୍ତା। ପ୍ରଫୁଲ୍ଲ ସାମଲ ଯେବେ ପାୱାର ଥିଲେ ମେଣ୍ଟ ସରକାରରେ ବି ସେ ମନ୍ତ୍ରୀ, ଜନତା ଦଳରେ ବି ମନ୍ତ୍ରୀ, କଂଗ୍ରେସ ସରକାର ଆସିଲା ପଞ୍ଚାନବେରେ ବି ସେ MLA, ତେଣୁ ସେ ବହୁ କିଛି କରିପାରନ୍ତି। ସେ ଯେଉଁ ରାସ୍ତା ଦେଇ ଗଲେ ପିଲାମାନେ ସେଇ ରାସ୍ତାରେ ଗଲେ, ଆଉ ପିଲାମାନେ ଅବାଟକୁ ଗଲେ ପ୍ରଫୁଲ୍ଲ ସାମଲ ରାସ୍ତାଟା ହିଁ ତାକୁ ଦେଖେଇଲେ ଯେ ଏଇପଟେ ଗଲେ ତମେ କମ୍ ସମୟରେ ବେଶୀ ଉପାର୍ଜନ କରିପାରିବ। ଯେତେବେଳେ ED ଚଢ଼ଉ କରୁଥିଲା ତାଙ୍କ ଘରେ, ସେ ତ ବହୁ ମାନେ ଜୋର ପାଟିରେ ଚିଲେଇ କହୁଥିଲେ, ନାଇଁ କିଛି ନାହିଁ, ED ବାଲା ଆସିଲେ ମୋତେ ନମସ୍କାର କଲେ, ମୋତେ ସମ୍ମାନ ଦେଲେ, କିଛି ନାହିଁ। ନା ଏକ୍ଜାକ୍ଟ କଥା ସେ କହିଥିଲେ ଯେ ED କିଛି ପାଇଲାନି, ବରଂ ଚଷମାଟା ଛାଡ଼ ଦେଇକି ଗଲା। ତ ସେ ଚଷମାଟା ଫେରାଇବା ପାଇଁ ବୋଧେ ତାପରେ ଦୁଇ ଥର ତାଙ୍କୁ ସମ୍ମାନ ଦେଇ ଡାକିଥିଲେ, ଆଉ ବାପ ପୁଅ ଦୁଇ ଜଣ ଯାଇକି ପୁଣି ଚବିଶ ଘଣ୍ଟା, ତେଣୁ ଚଷମାଟା ଫେରାଇବା ପାଇଁ କ'ଣ ଏତେ ସମୟ ଲାଗିବ କି? ତେଣୁ କ'ଣ ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରଫୁଲ୍ଲ ସାମଲ ସେତେବେଳେ ଗୋଟେ ଡାଇଲଗ୍ ମଟଲେ ଯେ ପ୍ରଫୁଲ୍ଲ ସାମଲ ମରି ନାହିଁ, ତେଣୁ ଆମେ ବି ଭଦ୍ରକବାସୀ କହୁଛୁ ତଦନ୍ତ ବି ସରି ନାହିଁ, କେତେବେଳେ ବି କିଛି ହେଇପାରେ, ତେଣୁ ସେ ଚଷମାଟା କ'ଣ ସେଦିନ ସମସ୍ତଙ୍କ ଆଖି ଖୋଲିବ ଆଉ ସମସ୍ତେ ଦେଖିବେ। ଆଚ୍ଛା, କାହିଁକି ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ସାମଲ ନିର୍ବାଚନ ସରିବାର ଯାହା ସହିତ ଲଢ଼ୁଥିଲେ ତାଙ୍କ ବାପା, ନିର୍ବାଚନ ସରିବାର ଚବିଶ ଘଣ୍ଟା ସରିନି, ରେଜଲ୍ଟ ବାହାରିବାର ତାଙ୍କ ପାଖରେ ପହଞ୍ଚିଗଲେ, କାରଣ କ'ଣ? ଆପଣ ଭଦ୍ରକ MLA ସୀତାଂଶୁ ମହାପାତ୍ର କଥା କହୁଛନ୍ତି ବା ଅର୍ଜୁନ ସେଠୀଙ୍କ କଥା? ଅର୍ଜୁନ ସେଠୀଙ୍କ ପୁଅ ଯେଉଁ MP ହେଇଛନ୍ତି, ଏୟାରପୋର୍ଟରେ ତାଙ୍କୁ ଦେଖା କଲେ, ଅଟୋରେ ଲୁଚିକି ପଳେଇକି ସୂର୍ଯ୍ୟବଂଶୀ ସୂରଜଙ୍କୁ ଦେଖା କଲେ, କାରଣ କ'ଣ? ବର୍ତ୍ତମାନ ବିକଳ ଅବସ୍ଥାରେ ଅଛନ୍ତି, କାଳେ ED କେତେବେଳେ ବାନ୍ଧିଦେବ କି? ବର୍ତ୍ତମାନ ମୁଁ ତ ଧନ୍ୟବାଦ ଦେବି, ଯାହା ହଉ BJP ସରକାର ଥିଲାବେଳେ BJD ସରକାରର ଗୋଟେ ମନ୍ତ୍ରୀ ଆଉ MLA ଘରକୁ ED ରେଡ୍ ହେଲା, ଏଇଟା ଆମେ ଧନ୍ୟବାଦ ଦେବୁ। ସେ ED ର ଯେଉଁ ଅଫିସର ମାନିଥିଲେ, ରାଜ୍ୟପାଳଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କୁ ଆମେ ଭେଟିଥିଲୁ, ତାପରେ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ED ରେଟ୍ ହେଲା। ଆଉ ଇଏ ଯେଉଁ ବିକଳ ହେଇକି ଦେଖା କରୁଛନ୍ତି, କେବଳ କେମିତି ED ରୁ ବଞ୍ଚିବୁ, ଆଉ ବ୍ୟଗ୍ର ହେଉଛନ୍ତି ମୁଁ BJP ରେ ମିଶିଯିବି, କେମିତି ମୋତେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ବୋଲି। କିନ୍ତୁ ଦୁଃଖର ବିଷୟ ଯେ ଅଭିମନ୍ୟୁ ସେଠୀ, ତାଙ୍କ ବାପା ଅର୍ଜୁନ ସେଠୀ, ଯିଏ କଲେଜ ପାଇଁ ଲଢ଼ିଥିଲେ, ଆଉ ତାଙ୍କୁ BJD ରୁ ଟିକେଟ୍ କଟିଲା ବି ଏଇ ପ୍ରଫୁଲ୍ଲ ସାମଲ ପାଇଁ, କିନ୍ତୁ ସେ କେମିତି ଏଙ୍କଠୁ ଯେଉଁ ଫୁଲତଳା ସାଧାରଣ ଲୋକ ପ୍ରଫୁଲ୍ଲ ସାମଲ ପୁଅକୁ ଦେଖିଲେ ସାଇଡ଼୍ ହେଇକି ପଳାଉଛନ୍ତି ନିର୍ବାଚନ ସମୟରେ, କାରଣ ଯେତେବେଳେ ED ଛାପ ହେଲା ଏବଂ ତା ପୂର୍ବରୁ ଅଲରେଡ଼ି ଇଏ ବଦନାମ। ଆପଣ ବରଂ ମାଳିସାହିକୁ ଗଲେ କାହାକୁ ଯଦି ଦେଖିବେ ଯେ ସେ ବଦନାମ ଯେତିକି ନୁହଁ, ଇଏ ପ୍ରଫୁଲ୍ଲ ସାମଲ ପୁଅ ଗଲେ ବଦନାମ। ତେଣୁ କିନ୍ତୁ ଏମାନେ ଏଇ ନେତାମାନେ କେମିତି ତା ସହିତ ଫଟୋ ଉଠାଉଛନ୍ତି, ବା ତାଙ୍କର ଆଉ କ'ଣ ପଇସାପତ୍ର କାରବାର ଅଛି କି? ଏ ଯେଉଁ ସମ୍ପତ୍ତି ଯାଇଛି ପୁଣି ଆମକୁ ବାହାର କରିବାକୁ ପଡ଼େ, ଏଥିରୁ ସେମାନେ କିଛି ଭାଗିଦାରୀ ଅଛନ୍ତି? କେବଳ ଅଭିମନ୍ୟୁ ସେଠୀ ନୁହଁ, ସୀତାଂଶୁ ମହାପାତ୍ର ବି, ତାଙ୍କର ଆମେ ଫଟୋ ଦେଖୁଛୁ ଭାଇରାଲ୍ ହେଉଛି, ଯାଇକି ତାଙ୍କର ପୂଜାରେ ତାଙ୍କ ସହିତ ବୁଲୁଛନ୍ତି, ସୂର୍ଯ୍ୟବଂଶୀ ସୂରଜର କ୍ୱାର୍ଟର୍ ଯେଉଁ ମନ୍ତ୍ରୀ ସେ ହେଉଛନ୍ତି, ଇଏ ଭେଟୁଛନ୍ତି। ଏମାନେ କେମିତି ତାଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଉ ଏ ସରକାର କେମିତି ଚୁପ୍, ଯେଉଁଠି ଭଦ୍ରକ ଲୋକ ତାଙ୍କୁ ରିଜେକ୍ଟ କରିଦେଉଛନ୍ତି, କୌଣସି ନିର୍ବାଚନ ଆପଣ ଫଟୋ ଦେଖାଇ ପାରିବେ ପ୍ରଫୁଲ୍ଲ ସାମଲ ସହିତ ତାଙ୍କ ପୁଅ ଯାଇ ବୁଲୁଥିବାର? ନାଇଁ, କାରଣ ଷ୍ଟ୍ରେଟ୍ ଇନ୍ଷ୍ଟ୍ରକ୍ସନ୍ ଗଲା ଯେ ଇଏ ଗଲେ ହାରିବ, ଆଉ ଲୋକମାନେ ଜାଣିଲେ ମଧ୍ୟ ଯେ ପ୍ରଫୁଲ୍ଲ ସାମଲଙ୍କୁ ଭୋଟ୍ ଦେଲେ ଇଏ ପୁଣି ଏଇ କଳାଙ୍ଗାର ରାଜନୀତି କରିବ, ତେଣୁ ସେଥିପାଇଁ ରିଜେକ୍ଟ କରିକି ମୁଁ ଏବେ ବି ଚେତାବନୀ ଦେଉଛି ଆଉ ନିବେଦନ କରୁଛି ସୀତାଂଶୁ ମହାପାତ୍ର ଏବଂ ଅଭିମନ୍ୟୁ ସେଠୀଙ୍କୁ ଯେ ଏବେ ବି ସମୟ ଅଛି, ଆପଣ ନିଜର ଛବି, ନିଜର ଦମ୍ଭ, ନିଜ ଇଏ କରି କେମିତି କଲେଜକୁ ଉଦ୍ଧାର କରନ୍ତୁ, ଯାହା ଆଶା କରି ଆମେ ଭଦ୍ରକବାସୀମାନେ ଆପଣଙ୍କୁ ନିର୍ବାଚିତ କରିଥିଲୁ, ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଅଛନ୍ତି ଆମର ଯୁବମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରି ଏ କଲେଜକୁ ଆପଣମାନଙ୍କ ଭିତରୁ କିଏ ଜଣେ ଦାୟିତ୍ୱ ନେଇକି ଏହାର ମାନେ ପୁନରୁଦ୍ଧାର କରନ୍ତୁ। କାରଣ ED ଚଢ଼ଉ ହେଲା ନିର୍ବାଚନ ପୂର୍ବରୁ, ED କେନ୍ଦ୍ରୀୟ ସଂସ୍ଥା, ତାପରେ ଚଢ଼ଉ ହେଲା, ଚଢ଼ଉ ହେଲା ପରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲା, ପରେ ସେମାନେ ପରାଜୟ ବରଣ କଲେ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାପରେ ସେମାନେ ଯାଇ BJP ନେତାଙ୍କ ଆଶ୍ରୟ ନେଲେ। ଭାବୁଛନ୍ତି କି ୟା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା ଯେ ED ଚଢ଼ଉ କରିବା, ତାପରେ ଏଙ୍କୁ ବଦନାମ କରିବା, ତାପରେ ସିଏ ଆମ ସହିତ ମିଶିଗଲେ ଆମେ ଚୁପ୍ ହୋଇଯିବା, ଭାବୁଛନ୍ତି କି ସେୟା? ନିଶ୍ଚିତ ଭାବେ ଆମେ ତ ଭାବୁନଥିଲୁ, ସେଥିପାଇଁ ଆମେ 6 ମାସ ଅପେକ୍ଷା କଲୁ ନିର୍ବାଚନ ବାହାରିବାରେ। 6 ମାସ ଭିତରେ ଆମେ ପ୍ରାୟ ସବୁ BJP ନେତାଙ୍କୁ ଭେଟିଛୁ, ଗୁହାରି ଜଣାଇଛୁ ଭଦ୍ରକବାସୀଙ୍କ ଦାବି ଯେ ଏୟା, କିନ୍ତୁ ବର୍ତ୍ତମାନ ତ ଆମେ ଧୀରେ ଧୀରେ ଭାବିବାକୁ ଚାହୁଁଛୁ, ଯେମିତି ଅଲଗା ରାଜ୍ୟମାନେ ଆମେ ଦେଖୁଥିଲୁ ଯେ ED ରେଡ୍ କରିବ, ପୁଣି ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଆସିକି ଦଳରେ ମିଶାଇବେ, ମୁଁ ଭାବୁଛି କିନ୍ତୁ ସେତିକି ଭରସା ଅଛି ଭଦ୍ରକର ଯେଉଁ ନେତାମାନେ ଅଛନ୍ତି ସେମିତି କରିବେ ନାହିଁ, କିନ୍ତୁ ଯଦି କରନ୍ତି ଭଦ୍ରକ ଯେତିକି ସ୍ୱାଭିମାନୀ, ଯେତିକି ସଂଗ୍ରାମୀ, ସେତିକି ସଚେତନଶୀଳ ଏବଂ ସେତିକି ସମ୍ବେଦନଶୀଳ, ଦେଖନ୍ତୁ ଆପଣ ସେଠି ମୁଁ କହିଲେ 3-3 ଜଣ ବରିଷ୍ଠ ନେତା ହାରିକି ଆସିଛନ୍ତି, ଲୋକ ସେଠି ସେତିକି ସଚେତନ, 3-3 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସେ 2 ଜଣ ମୁଖ୍ୟମନ୍ତ୍ରୀ ଭଦ୍ରକ ମାଟି ଦେଇଛି, ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟ, ଆଉ ହାରିଛନ୍ତି 3 ଜଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଆପଣ ଦେଖୁଛନ୍ତି ଯେମିତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ମନମୋହନ ସାମଲ ଏବଂ ନିରଞ୍ଜନ ପଟ୍ଟନାୟକ, ତେଣୁ ଭଦ୍ରକ ମାଟି ସହିତ ଖେଳିଲେ ନିଜର ରାଜନୈତିକ
মানে সহ জীবন সহ খেলবে আমাশ হয়ে বিভিন্ন মানে চমকেলা ভাল ঘটনা ভদ্রক অঞ্চলের ঘটে এই যেমি আপনার আজ প্রেসমিট করুলে আগে বড় অভিযোগ আনুলে যে সেটি অভিযুক্ত যে মূল অভিযুক্ত কুয়াড়ে তাঁকর কাগজপত্রের তিনোটি বাপা প্রকৃতরে বাপা কোণ তিনোটি গোটে পিলার তিনটা বাপা হয়ে পারে দেখুন এ তো এই কথা বহু দিন আগে আমি উঠাইল তথ্য সহ মন জাণে বাপ মা জাণে বাপ তেমন প্রয়াস কান্তি সামল হি কহিপারে তাঁর সহ কথা হয়েছি যে বাপা কি প্রকৃত বাপা কি তথ্যরে তো আমি কহিল তিনোটি বাপ মে বি অধিক থাইপারতি চারি পাঁচ ছ থাইপারতি সে কথা আমি কহিপারবুনি কিন্তু আমি যে তথ্য পাইলু তথ্য সহ আমি প্রেসমিট করি আমি কহিছু সে কথা প্রয়াস কান্তি সামল কু যদি আপনার পচারে সে কহিপারে এত বড় অভিযোগ কমিটি আনুচার কম প্রমাণ অপনার পাখে আপা তিনজন কুচন তা না কম দেখুন অভিযোগ আমি যদি খালি ভিত্তিহীন অভিযোগ করে থাকতো সে তো আমার হচ্ছে মানহানি মকদম করে সারা আমি এটা এই কথাটা আমি বহু দিন হেলা উঠাউছু বাকি সে যে জমি কিনা বিকা যে কারবার হয়েছে তাঁকর আধার কার্ড ভোটর কার্ড যা সবুজি আমি তিনোটি বাপা সেটি পাইলু প্রথম প্রফুল্ল সামল প্রথম বাপা দ্বিতীয় বাপা হলে প্রদীপ সামল এবং তৃতীয় বাপা হলে সরোজ সামল তেমন এ তিনজন কি আপনার প্রয়াস কান্তি সামলঠু মু ভাবুছি বাইট নেলে সি কইপারি কি কিংবা আমার যদি ভুল থিব আমি গোটে দুইটা বাপা না ছাড়ি দিয়ে পারি দাও আউ অধিক থাইপারন্তি নিশ্চিতভাবে আপনার শুনুলে যে বিকাশ জেনা লে সমাজসেবী যে অভিযোগ আনুলে যে সাধারণ লোক মানে নিজের সুবিধা অসুবিধা নেতা বাছতে আশা করতে নেতা তাঁকর সুবিধা অসুবিধা বেড়ে পাখে ছিড়া হবে কিন্তু এমিতি ভদ্রকরে পরিস্থিতি হয়েছি যে যেউ জায়গার গোটে পিলা তৈরি হওয়া কথা নিজের ভবিষ্যৎ গড়া কথা গোটিয়ে পরিবার সে অনুষ্ঠানকু জালি পোড়ি নষ্ট করে দিয়েছি এবং কোটি কোটি টাকার লুট করে সারিছি এবং যে আশা লা যে নয় সরকার আসলে কার্যানুষ্ঠান হব দীর্ঘ ছ মাস হব সরকার আসি সারা এবেবি কার্যানুষ্ঠান শুন কিন্তু জেলাবাসীর আশা আছে যে আগামী দিনের দোষী বিরুদ্ধে দৃঢ় কার্যানুষ্ঠান হব এবং সরকারি সম্পত্তির গড়ি উঠি কলেজকু সরকার নিজ অক্তিয়ারকু নেবে আশা রাখুছু সরকার ইয়া প্রতি দৃষ্টি দেবে ভুবনেশ্বর ভিডিও জার্নালিস্ট সুরজঙ্ক সহ ভারত বিনোদ নায়ক সঞ্চার লাইভ।